ପିଲାମାନେ ଗତ ବର୍ଷ ତମେ ତୃତୀୟ ଶ୍ରେଣୀରେ ପଢ଼ିଥିଲ, ପରୀକ୍ଷା ଦେଇପାରିଲନି। ସରକାର ତୁମକୁ ପାସ୍ କରିଦେଲେ। କାହିଁକି କହିଲ? କରୋନା ପାଇଁ ତମେ ଏକାଠି ହେଇ ପରୀକ୍ଷା ଦେଇପାରିଲ ନାହିଁ। ଚତୁର୍ଥକୁ ତମେ ଉତ୍ତୀର୍ଣ୍ଣ ହେଇଛ। ତେଣୁ ଚତୁର୍ଥର ବିଷୟ, ପ୍ରଥମ ବିଷୟ ମୁଁ ତମକୁ ଗୋଟେ କରିକି ଆବୃତ୍ତି କରି ଏବଂ ତାର କିଛି ପ୍ରଶ୍ନ କରି ତମକୁ କହୁଛି। ତମେ ମନ ଦେଇକି ଶୁଣ, ଶୁଣିକି ସେ ଅନୁସାରେ ଅଭ୍ୟାସ କରିବ। କବିତାଟିର ନାଁ ଟିକି ଟିକି। ତାକୁ ଲେଖିଛନ୍ତି କିଏ ଜାଣିଛ? ପଣ୍ଡିତ ଗୋଦାବରୀଶ ମିଶ୍ର। ମୁଁ କବିତାଟିକି ବର୍ତ୍ତମାନ ଆବୃତ୍ତି କରୁଛି। ତମେ ମନ ଦେଇକି ଶୁଣ ଏବଂ ବହିରେ ଆଙ୍ଗୁଳି ମାରିକି ତାକୁ ଦେଖ। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି ଦନ। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟରୁ ଦେଇପାରେ ଯେ ନର, ସେ କା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ଦେଖ ପିଲାମାନେ, କବିତାଟିର ନାଁ ହେଉଛି ଟିକି ଟିକି। ତମେ ସବୁ କ'ଣ କହିଲ? ତମେ ତ ସେଇ ଟିକି ଟିକି। ତମେ ଅମୃତର ସନ୍ତାନ ସବୁ। ତମ ଭିତରେ ବହୁତ ପ୍ରତିଭା ଲୁଚିକି ରହିଛି। ତମେ ଆଜି ଯଦି ନିଜକୁ ପ୍ରସ୍ତୁତ କରିବ, ନିଶ୍ଚିତ ଦିନେ ବଡ଼ ମଣିଷ ହେବ। ଏବଂ ସେଇ କବିତାଟାକୁ ତୁମେ ବାରମ୍ବାର ଅଭ୍ୟାସ କର। କେମିତି ଟିକି ଟିକି ଟୋପା ପାଣିରେ ସିନ୍ଧୁ ଗଢ଼ା ହୋଇଛି, ଆମେ ତାକୁ ଦେଖିପାରୁନାହାନ୍ତି। ଯେଉଁ ଟିକି ଟିକି ଟୋପା ପାଣି ସେ ହେଉଛି ବିନ୍ଦୁ। ଟିକି ଟିକି ପାଣିର ଶେଷ କଣିକାଟା ହେଉଛି ବିନ୍ଦୁ। ସେମିତି ଧୂଳି କଣିକାରେ ଧରାଟା ଗଢ଼ା ହେଇଛି। ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଆଉ ଯେତେ ଗଛ ଦେଖୁଛ, ଗୋଟେ ଗୋଟେ ଗଛ ମିଶି ଗୋଟେ ବନ ହେଇଛି। ସେ ବନ ଖାଲି ହେଇନି, କେତେ ଲୋକଙ୍କ ହିତରେ ଲାଗୁଛି। ଆକାଶରେ ଯେଉଁ ତାରାମାନଙ୍କୁ ଦେଖୁଛ, ସେମାନେ ପ୍ରତିଦିନ ଆକାଶରେ ଦେଖାଯାଉଛନ୍ତି ଏବଂ ସେ ଅନ୍ଧାରକୁ ବିନାଶ କରୁଛନ୍ତି। ଟିକେ ଟିକେ ଦୟା ଯଦି ତମେ କରି ପ୍ରତ୍ୟେକ ମଣିଷ ଧିଅରେ ରହେ ନା, ସେ ଗୋଟେ ଦୟାମୟଙ୍କର ଚର ହେଇଯିବ। ସେ ଭଗବାନଙ୍କ ନିକଟତର ହେବ। ଭଲ ଭଲ ମଧୁର ମଧୁର କଥା ଯଦି ମୁହଁରେ କହିବ ନା, ସମସ୍ତେ ତମର ନିଜର ବନ୍ଧୁ ହେଇଯିବେ। ତେଣୁ ଟିକି ଟିକି ଛୋଟ ଛୋଟ କାର୍ଯ୍ୟରେ ଯଦି ଭଲ କାମ କରିବ, ତମର ଯେଉଁ ମଣିଷ ଜନ୍ମ, ସମସ୍ତଙ୍କ ମଣିଷ ଜନ୍ମ ନିଶ୍ଚିତ ସାର୍ଥକ ହେବ। ମୁଁ ଭାବୁଛି ତମେମାନେ ସମସ୍ତେ ଭଲ କାମ କରିବ। ତେବେ ଆମେ ଏବେ ନୂଆ ଶବ୍ଦ କେତୋଟି ଜାଣିବା। ଧରା, ମନ ଦେଇକି ଶୁଣ। ଧରା, ତାରକା, ବିନାଶୀ, ତୋଫା, ଦୟାମୟ, ସୁଗତି, କ୍ଷିତି, ଚର, ଲବେ। କହିଲ, ସମୁଦ୍ର କିପରି ସୃଷ୍ଟି ହେଇଛି? ପଢ଼ିଛ, ପ୍ରଥମ ଧାଡ଼ିରେ ଅଛି କବିତାର। ତମେ କହିପାରିବ ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା ହୋଇଛି ବୋଲି କବି କାହିଁକି କହିଛନ୍ତି? ଜଙ୍ଗଲ କିପରି ଲୋକମାନଙ୍କର ଉପକାର କରୁଛି? ତୋଫା କରନ୍ତି କ୍ଷତି ପଦଟିର ଅର୍ଥ କ'ଣ କହିଲ? ଦୟାମୟଙ୍କ ଚର କହିଲେ କ'ଣ ବୁଝାଯାଏ? କ'ଣ କଲେ ଆମର ଜୀବନ ସାର୍ଥକ ହେବ? ଏସବୁ ପ୍ରଶ୍ନର ଉତ୍ତର ବାରମ୍ବାର ତମେ ଖୋଲିକି ଦେଖିବ ଏବଂ ଖାତାରୁ ବହିରୁ ପଢ଼ି, ବଡ଼ମାନଙ୍କୁ ପଚାରି, ସାଙ୍ଗଙ୍କ ସହିତ ଆଲୋଚନା କରି ଉତ୍ତର ଲେଖିବ। ଏବେ ଆମେ ଟିକି ଟିକି ଧୂଳି କଣା ଯେମିତି ଅଛି, ସେମିତି ଟିକି ଟିକି ଲଗେଇ କେତୋଟି ପଦ ଲେଖିବା। ଟିକି ଟିକି ଧୂଳି କଣା, ସେମିତି ଆହୁରି ଟିକି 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 ଲଗେଇକି ତମେ ବଡ଼ମାନଙ୍କୁ ପଚାରି ଲେଖ। ଯଦି ସେମାନେ ନ କହିପାରନ୍ତି, ମୁଁ ତମକୁ ପରେ କହିଦେବି। ତାପରେ ସିନ୍ଧୁ ଯେମିତି, ସେମିତି ଇନ୍ଦୁ, ସେମିତି ଧରା ଯେମିତି ଶେଷରେ ରା ଅଛି। କେଉଁ ଶବ୍ଦ ହେବ? ମନେ ପକାଇଲେ ଟିକେ, ଭାବିଲେ ଟିକେ। ବର୍ଣ୍ଣବୋଧରେ ପଢ଼ିଛ, ପ୍ରଥମ ତୃତୀୟ ଶ୍ରେଣୀ ବହିରେ ପଢ଼ିଛ। ତାହେଲେ ଲେଖ। ଧନ, ସେମିତି ଧନ ପାଖରେ କ'ଣ ଶେଷକୁ ନ ଥିବ କେଉଁ ଶବ୍ଦ ହେବ? ନର, ଶେଷକୁ ର ଥିବ କେଉଁ ଶବ୍ଦ ହେବ? ଦୁଇଟି, ତିନୋଟି, ଚାରୋଟି, ଯେତେ ପାରୁଛ ଲେଖ।
ତାପରେ ଯେଉଁ ଧରା ତା ଅର୍ଥ କ'ଣ? ପୃଥିବୀ। ସେମିତି ତୋଫା, ବିନାଶୀ, କ୍ଷିତି, ସୁଗତି, ମତ୍ୟ। ଘରେ ବଡ଼ମାନଙ୍କୁ ପଚାରିକି ଲେଖ, ନହେଲେ ଅଭିଧାନରୁ ବାହାର କରି ସେଗୁଡ଼ିକ ଲେଖିବ। ତାପରେ ମୁଁ ଏଇ ଯେଉଁ କବିତାରୁ ଗୋଟେ ମୂଳ ପଦ କହିବି, ତମେ ତାପର ପଦଟା କହିବ। ଟିକି ଟିକି ଧୂଳି କଣିକା, ତାପର ପଦ କ'ଣ କହିଲ? ସେମିତି ମୁଁ ପରପଦଟା କହିବି, ତମେ ପୂର୍ବ ପଦଟି କହିବ। ଡ୍ୟାସ୍ ଧୂଳିରେ ଗଢ଼ା। ସେମିତି ଡ୍ୟାସ୍ ଦେଇପାରେ ଯେ ନର, ସେ କା ଡ୍ୟାସ୍ ଚର। ଏଗୁଡ଼ାକ ସବୁ ତମେ ପୂରଣ କରିବ। ତେବେ ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି, ଏତେ ବାଣ୍ଟୁଛି ଧନ। ଏଥିରୁ ଯାହା ବୁଝୁଛ 5ଟି ବାକ୍ୟରେ ଲେଖ। ଏଥିରେ ଯେଉଁ ପଦ ଗୁଡ଼ିକ ସବୁ ଅଛି ତାକୁ ନେଇ 5ଟି ବାକ୍ୟରେ ଲେଖ। ତାପରେ ଯେମିତି ସିନ୍ଧୁର ଅର୍ଥ ହେଉଛି ଧରା, ସିନ୍ଧୁର ଅର୍ଥ ହେଉଛି ସମୁଦ୍ର, ସିନ୍ଧୁର ହେଉଛି ପାରାବାର। ସେମିତି ବନ କ'ଣ, ନର କ'ଣ, ସେ ଏକା ଅର୍ଥ ବୁଝାଉଥିବା ଆଉ କେତୋଟି ଶବ୍ଦ ଲେଖ। ବୁଝିଲ ପିଲାମାନେ? ମୁଁ ଯାହା କହୁଛି ତୁମେ ବାରମ୍ବାର ତାକୁ ଅଭ୍ୟାସ କର। ତୁମର ପାଠରେ ଥିବା ଦୁର୍ବଳତା କିଛି ରହିବ ନାହିଁ, ତୁମେ ଠିକ୍ ସେ ବୁଝିପାରିବ ଏବଂ ତୁମେ ସ୍କୁଲ ଆସୁନ ବୋଲିକି ଜାଣିପାରୁନ ବୋଲି ସେ ଭୟ ମଧ୍ୟ ରହିବନି। ତେଣୁ ମୁଁ ଯେତେବେଳେ ଯିବି, ଯେତେବେଳେ ସବୁ କରୋନା ମୁକ୍ତ ଆମେ ସମସ୍ତେ ହେଇଯିବା, ଯେତେବେଳେ ସ୍କୁଲ ଖୋଲିବ, ସେତେବେଳେ ଆମେ ସେ ବାବଦରେ ଆହୁରି ଭଲ କରି ଆଲୋଚନା କରିବା ଏବଂ ତୁମେ କରିଥିବା ସବୁ ଜିନିଷ ଗୁଡ଼ାକ ମୁଁ ଦେଖିବି ତୁମେ ସବୁ କ'ଣ କରିଛ। ଜାଣିଲ ପିଲାମାନେ? ଏବେ ଆଜି ପାଇଁ ରହୁଛି, ପୁଣି କାଲି